ଓପିଏସ୍ସି ପରୀକ୍ଷା ରେଜଲ୍ଟ ଆଜି ଆସିଛି। ବାରିପଦା ସହରର ମିତାଲି କୁମ୍ଭକାର ସାଧାରଣ ବର୍ଗରେ 121ତମ ସ୍ଥାନ ଅଧିକାର କରିଛନ୍ତି। ଆମେ ସିଧାସଳଖ ଆସି ପହଞ୍ଚିଛୁ ତାଙ୍କ ଘରେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବୁ କିଭଳି ଭାବରେ ତାଙ୍କର ଯାତ୍ରା ଥିଲା, କିଭଳି ଭାବରେ ସେ ଆସି ପହଞ୍ଚିଥିଲେ, ଏତେ ବଡ଼ ଯେଉଁ ଅଛି କିଭଳି ଭାବରେ ତାଙ୍କୁ ଇ ଯେଉଁ ଯାତ୍ରା ଥିଲା ଏ ଯାତ୍ରା କିଭଳି ଭାବରେ ସେ ପହଞ୍ଚନ୍ତି ଆମେ ସିଧାସଳଖ ଆଲୋଚନା କରିବୁ। ଆଜ୍ଞା, ପ୍ରଥମ ତ ଆପଣଙ୍କୁ ଶୁଭେଚ୍ଛା ଦେବାକୁ ଚାହିଁବି। ଆଜି ଆପଣ ଓପିଏସ୍ସି ପରୀକ୍ଷାରେ ଆଜି ଭଲ ରେଜଲ୍ଟ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଯେଉଁ କୁହାଯାଉଛି ସାଧାରଣ ବର୍ଗରେ 121ତମ ସ୍ଥାନ ଅଧିକାର କରିଛନ୍ତି, କିଭଳି ଭାବରେ ଥିଲା, ଆପଣ କେତେ କଷ୍ଟ କରୁଥିଲେ, କ'ଣ ଯାତ୍ରା ଥିଲା ଆପଣଙ୍କର କିଭଳି ଭାବରେ? ପ୍ରଥମେ ତ ଧନ୍ୟବାଦ ଜଣାଇବି ଆପଣଙ୍କୁ। ଯାତ୍ରା ତ ଥିଲା, ମାନେ କଷ୍ଟ ଥିଲା ହିଁ, ତା ସତ୍ତ୍ୱେ ଯେଉଁ ରାଙ୍କ ମିଳିଛି ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମାନେ ପ୍ରିଲିମ୍ସଠୁ ଆରମ୍ଭ କରି ମେନ୍ସ ଯାଏଁ ଯାତ୍ରା ବହୁତ ହିଁ କଷ୍ଟଦାୟକ ଥିଲା। ମାନେ ମୁଁ ତ ଏଗ୍ରିକଲଚର ବ୍ୟାକ୍ଗ୍ରାଉଣ୍ଡରୁ ହିଷ୍ଟ୍ରି ଜିଓଗ୍ରାଫି ଏସବୁ ମାନେ ପ୍ରଥମ ଥର ପଢ଼ିଲି, ମାନେ ପଢ଼ିଥିଲି ଆଗରୁ କିନ୍ତୁ ବେଶୀ ଡିପ୍ଲି ଏଇଠି ମାନେ ଦରକାର ହୁଏ GS ପେପରରେ, ତ ସେଇସବୁ କଷ୍ଟ ଥିଲା, ତା ସତ୍ତ୍ୱେ ବି ପରିଶ୍ରମ କରିଛି ବହୁତ। କେତେ ରେଙ୍କ ଅଛି, କ'ଣ କ'ଣ ଜାଣିଲେଣି କ'ଣ? ହଁ, ବର୍ତ୍ତମାନ ମୋର ସାଧାରଣ ବର୍ଗରେ 121 ରେଙ୍କ ଅଛି, ଟୋଟାଲ ଜେନେରାଲରେ 121 ରେଙ୍କ। ବର୍ତ୍ତମାନ ଆପଣ ଏଇଥିରେ ଯେଉଁ ଆସିବେ ଏଥିରେ ବର୍ତ୍ତମାନ ଗୋଟେ ପଢ଼ୁଛନ୍ତି, ବର୍ତ୍ତମାନ ଗୋଟେ ଏଗ୍ରିକଲଚର ସେକ୍ଟରରେ ପାଠ ପଢ଼ୁଛନ୍ତି, ଓୟୁଟିରେ ପଢ଼ୁଛନ୍ତି, ଓୟୁଟିରେ କ'ଣ ପଢ଼ୁଛନ୍ତି ଏବଂ ସିଏ ମଧ୍ୟ ଦର୍ଶକ ଜାଣିବାକୁ ଚାହିଁବେ, କ'ଣ କହିବେ? ମୁଁ ବର୍ତ୍ତମାନ PG କରୁଛି ଓୟୁଟିରେ, ଏଗ୍ରିକଲଚର ଇକୋନୋମିକ୍ସ ମୋର ରହିଛି ଡିପାର୍ଟମେଣ୍ଟ। ଆପଣଙ୍କର ଯେଉଁ କୃତକାର୍ଯ୍ୟ ରହିଛି ବିଭିନ୍ନ ସମୟରେ, ଆପଣ ଭଲ ପାଠ ପଢ଼ା ବି ମେଧାବୀ ଛାତ୍ରୀ ହିସାବରେ ଆପଣ ନିକଟରେ ଆମେରିକା ମଧ୍ୟ ଯାତ୍ରା କରିଥିଲେ, କ'ଣ ଥିଲା, କ'ଣ ପାଇଁ ଯାଇଥିଲେ ଆପଣ? ଆମେରିକା ଯାଇଥିଲି ଏଇଥିପାଇଁ କି ଆମ କଲେଜରୁ ସିଲେକ୍ଟ କରାହେଇଥିଲା 5 ଜଣ ଷ୍ଟୁଡେଣ୍ଟକୁ ଆମେରିକାରେ ଇଣ୍ଟର୍ଣ୍ଣସିପ୍ ପାଇଁ। ସେଠିକାର କେମିତି ଏଗ୍ରିକଲଚର କେମିତି ଉନ୍ନତ ଏତେ ଧରଣର ରହିଛି ସେହିସବୁ ଷ୍ଟଡି କରିବା ପାଇଁ, ଆଉ ସେଠି ରିସର୍ଚ୍ଚ ମୁଁ ଯାଇଥିଲି ରିସର୍ଚ୍ଚ ପାଇଁ, ଟପିକ୍ ଥିଲା ମୋର ମିଲେଟ୍ ବିଷୟରେ ଷ୍ଟଡି କରିବା ପାଇଁ ଯାଇଥିଲି। ଆଉ ସେଠୁ ବହୁତ ଜିନିଷ ଶିଖିଥିଲି ଯେଉଁଗୁଡ଼ା ଆମ ଦେଶରେ ମଧ୍ୟ ଆମେ ଏଠି ଇମ୍ପ୍ଲିମେଣ୍ଟ କରିପାରିବା, ସେହିସବୁ ଟେକ୍ନିକ୍ ସେମାନେ ଯେଉଁ ସବୁ ୟୁଜ୍ କରୁଛନ୍ତି। ଗୋଟିଏ ପକ୍ଷରେ ବର୍ତ୍ତମାନ ଓପିଏସ୍ସି ରେଜଲ୍ଟ ଆସିଛି, ଓପିଏସ୍ସି ପାଇଛନ୍ତି, ଆପଣ ପୁଣି ଗୋଟେ ପଟେ ପଢ଼ୁଛନ୍ତି ଏଗ୍ରିକଲଚର, ଆପଣ କେଉଁଟାକୁ ବର୍ତ୍ତମାନ କେଉଁ ଲାଇନ୍ରେ ଆପଣ ପାଦ ଦେବେ? ବର୍ତ୍ତମାନ ତ ମୋର ସରିଯିବ PGଟା, ଆଉ ମାସେ ପରେ ସରିଯିବ, ତ PGଟା ବି ମୁଁ କମ୍ପ୍ଲିଟ୍ କରିବି, ତା ସହିତ ଏଇଟା ବି ଜଏନ୍ କରିବି ଯେଉଁଟା ବି ମୋତେ ମିଳିବ ସର୍ଭିସ୍। କେଉଁ ସର୍ଭିସ୍ରେ ଆପଣ ଯିବେ ସେଇଟା ତ ମୁଁ ଏବେ କହିପାରିବିନି, ଯେଉଁଟା ମିଳିବ ମୁଁ କିନ୍ତୁ ମୋର 100% ଦେବି, ଯେଉଁ ସର୍ଭିସ୍ ବି ମିଳିବ ସେଥିରେ ମୁଁ ନିହାତି ଦେବି ମୋର। କ'ଣ ଲକ୍ଷ୍ୟ ରଖିଛନ୍ତି ପୁଣି ଆଗକୁ? ଏଇଥିରେ ହିଁ ମୋର ଅଛି ଲକ୍ଷ୍ୟ, ଜଣେ ଭଲ ସିଭିଲ୍ ସର୍ଭେଣ୍ଟ ହେବାକୁ, ଆଉ ମାତା ପିତାଙ୍କର ଆଉ ଦେଶର ନାଁ ରଖିବାକୁ। IAS ଦେବାର କିଛି ଲକ୍ଷ୍ୟ ରଖିଛନ୍ତି? ହଁ, ଏବେ ନାହିଁ କିନ୍ତୁ ଦେଖିବି ଦେଇପାରେ। ନିଶ୍ଚିତ ପକ୍ଷେ ତାଙ୍କ ବାପା ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ ଜଣେ ଶିକ୍ଷକ ହୋଇ ମଧ୍ୟ କିଭଳି ଭାବରେ ପିଲାମାନଙ୍କୁ ବହୁତ ଉପରକୁ ନେଇଛନ୍ତି ଏବଂ ପିଲାମାନଙ୍କୁ ଉନ୍ନତ ଶିକ୍ଷା ଦେଇଛନ୍ତି ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଝିଅ ଆଜି OPS ରେଜଲ୍ଟରେ ଆଜି କୃତକାର୍ଯ୍ୟ ହୋଇଛି, ଆପଣ ରେଜଲ୍ଟ ପାଇଲା ପରେ କେତେ ଆନନ୍ଦିତ ଅଛନ୍ତି, କ'ଣ କହିବେ? ସାର୍, ମୁଁ ତ ଗତକାଲିରୁ ମୋର ନିଦ ନଥିଲା ସାର୍, ସବୁବେଳେ ମୁଁ ଏନାଲିସିସ୍ କରୁଥିଲି କେମିତି ମୋ ଝିଅ ରେଙ୍କ ରଖିବ, କେମିତି କେଉଁ ରେଙ୍କ ଯିବ, ମୁଁ ଦିନସାରା ଏବଂ ରାତିସାରା ଏନାଲିସିସ୍ରେ ବସିଥିଲି। କିନ୍ତୁ ଆଜି ଯେଉଁ 4:30 ବେଳେ ଯେଉଁ ରେଜଲ୍ଟ ବାହାରିଲା, ସେଥିରେ ମୁଁ ରେଜଲ୍ଟ ଶୁଣିକି ମୋତେ ଯେଉଁ ହ୍ୱାଟ୍ସଆପ୍ରେ ଇଏ ପଠାଇଲା, ବହୁତ ଖୁସି ସାର୍। ସେ ଖୁସି ଏବେ ମୋର ମାନେ କହିପାରିବି, ଏତେ ମାନେ ଖୁସି ଲାଗୁଛି, ସେଟାକୁ ଭାଷାରେ ପ୍ରକାଶ କରିପାରିବିନି। ଗୋଟିଏ କଥା ଆଜ୍ଞା, ଯେମିତିକି କୁହାଯାଏ ଯେ କନ୍ୟା ରତ୍ନ ହିସାବରେ ଆପଣ ଅନେକ ଶିକ୍ଷା ଦେଇଛନ୍ତି, ମେଧାବୀ ବନେଇଛନ୍ତି, ସିଏ ଆମେରିକା ମଧ୍ୟ ଯାଇଛନ୍ତି, ଆଉ ଆଜି ସିଏ ଓପିଏସ୍ରେ ରେଜଲ୍ଟ ଆସିଛି, ତେବେ ଝିଅ ତ ଗୋଟେ ଏଗ୍ରିକଲଚର ସେକ୍ଟରରେ ପାଠ ପଢ଼ୁଛନ୍ତି, ଆପଣ କେଉଁ ଲାଇନ୍ରେ ତାଙ୍କୁ ଯିବାକୁ ଛାଡ଼ିବେ? ସାର୍, ସେ ତ ଏଗ୍ରିକଲଚର ତାର ପ୍ରଥମ ଏମ୍ ଥିଲା ମେଡ଼ିକାଲ, ତ ମେଡ଼ିକାଲ ତ କିଛି ମାର୍କ କମ୍ ଥିବାରୁ ସେ ହୋଇପାରିଲାନି, ତେଣୁ ଓୟୁଟିରେ ସେ ଏଗ୍ରିକଲଚର ପାଠ ପଢ଼ିଲା ଏବଂ ଏଗ୍ରିକଲଚର ପାଠ ପଢ଼ିବା ସମୟରେ ହିଁ ସେ ତାର ମୁଖ୍ୟ ଏମ୍ ଥିଲା ଯେ ଗୋଟିଏ ସିଭିଲ୍ ସର୍ଭେଣ୍ଟ ହେବା ପାଇଁ, ଏବଂ ସିଭିଲ୍ ସର୍ଭିସ୍ ପାଇଁ ସେ ବହୁତ ପରିଶ୍ରମ କରୁଥିଲା ଏବଂ କୋଚିଂ ମଧ୍ୟ କିଛି କୋଚିଂ ନେଇଥିଲା, ତେଣୁ ସେ ସିଭିଲ୍ ସର୍ଭେଣ୍ଟ ହିଁ ତାର କ୍ୟାରିୟର ବନେଇବ ବୋଲିକି ଏବଂ ଭବିଷ୍ୟତରେ IAS ଦେବା ପାଇଁ ମଧ୍ୟ ସେ ଚେଷ୍ଟା କରିବ ବୋଲିକି ମୋତେ ସେ କହିଛି। ନିଶ୍ଚିତ ପକ୍ଷେ ତାଙ୍କ ମାଆ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ମାଆଙ୍କ ପାଖରୁ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆଜି ଝିଅର କୃତକାର୍ଯ୍ୟ ଆସିଛି, ଆଉ ସବୁଠାରୁ ବଡ଼ କଥା ହେଉଛି ମାଆମାନେ ଯେତେବେଳେ ଅଧିକ କଷ୍ଟ କରିଥାନ୍ତି ପିଲାର ଭଲ ପାଇଁ, ଆଉ ପିଲାର ଆଜି କୃତକାର୍ଯ୍ୟ ଆସିଛି, କେତେ ଖୁସି ଅଛନ୍ତି, କେତେ ଆନନ୍ଦିତ ଅଛନ୍ତି? ମୁଁ ତ ସାର୍ କହିବି ବହୁତ ଖୁସି ଅଛି, ଆଉ ତାକୁ ତା'ର ଭଗବାନ ତା'ର ପରିଶ୍ରମର ଫଳ ତାକୁ ଦେଇଛନ୍ତି,
सर बहुत खुशी अच्छे प्रथम जो खबर पाइले ये बंधु बांधव ज्ञाती कुटुंबटू सब बर्तमान फोन शुभेच्छार बार्ता आसम झीर रही कैरियर रही झील मानी आप केश्रम करते केमी शिक्षा को आणुले के कष्ट करते से तो सब बेले तार फोकस पढ़ा उपरे ही से रखी थाए आउ तार जोटा इच्छा आम से जीवापी उत्साह प्रदान करे से जो थे भी तार कहे मुझा करी से लाइन को जी करी आम कौन सी मना कर तार इच्छा अनुजाई से जाए बर्तमान ओएस पर आईएस देवा रखिंट लक्ष्य ना झील को आगे ना कौन रख हाँ से तो निहाती र निश्चित पक्षे देखुले कि भाव रही प्रतिक्रिया रही झील ओएस पाई जो कहुच्छे ओपीएस परीक्षार कृतकार्य होती निश्चित पक्षे गोटे पक्ष खुशी साधन करता बेले झीर आहरी आगामी भविष्य को से उच्चक नवार आशा रखिंट कि आईएस देवे तार रास्ता तैयारी करी जहाँ अभिभावक प्रतिक्रिया आसपदर कैमेरा पर्सन हरकृष्ण पात्र रंजन कुमार दास हरकृष्ण न्यूज़।